ଦେଖୁଛନ୍ତି News Time Pro. It reveals the truth. ଅନୁଗୁଳରେ ଶନିବାର ସୂଚନା ଅଧିକାର ଅଭିଯାନ ପକ୍ଷରୁ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ପୂର୍ବତନ ମନ୍ତ୍ରୀ ଦାମ ରାଉତ ଯୋଗ ଦେଇଥିଲେ। ଶ୍ରୀ ରାଉତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ ସଭା ଓ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 4500 କୋଟି ଟଙ୍କାର ବିନିଯୋଗରେ ହେଉଥିବା ପ୍ରକଳ୍ପର ଶିଳାନ୍ୟାସକୁ ନେଇ ଦାମ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ଚା ବିକା ପଇସାରେ ଏଭଳି ଶିଳାନ୍ୟାସ କରୁଥିବା ନେଇ ଦାମ ତାତ୍ସଲ୍ୟ କରିଛନ୍ତି। ସେହିଭଳି ପୁରୀରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଏସ୍ଏଚ୍ଜି ଗ୍ରୁପ୍ ପାଇଁ 15,000 ଟଙ୍କାର ଋଣ ଘୋଷଣା କରିଛନ୍ତି, ସେ ଟଙ୍କା କ'ଣ ନିଜ ଘରୁ ଆଣିଛନ୍ତି ବୋଲି ଦାମ ପ୍ରଶ୍ନ ଉଠାଇଛନ୍ତି। ଏହା ସଂଘୀୟ ବ୍ୟବସ୍ଥାର ବିରୋଧ ବୋଲି ସେ କହିଛନ୍ତି। Bureau report, News Time Pro. ଆଜି ପୁରୀରେ ଦେଖେଇ ହେବା ପାଇଁ ତାକୁ ଡାକିକିରି ଗାଡ଼ି ଘୋଡ଼ା କରିକିରି କଲେକ୍ଟର ମାନେ, ବିଡିଓ ମାନେ ନେଇକି ଯାଉଛନ୍ତି। ସେଠି ଲକ୍ଷ ଲୋକ ମହିଳା ଯେତେବେଳେ ସମାବେଶ ହେବେ, ସେଠି କହୁଛନ୍ତି 15,000 ଟଙ୍କା ତାଙ୍କୁ, ସେ 15,000 ଟଙ୍କା ତା ରୋଜଗାର ପଇସା, ସରକାରୀ ପଇସା। ସେଠି ଯେମିତି 1100 କୋଟି ଟଙ୍କାର ପ୍ରୋଜେକ୍ଟ କେନ୍ଦ୍ର ସରକାର କରିବେ ବାରିପଦାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୋଟେ ଘର ପଇସା ନା ସେ ଚା ଦୋକାନ ଚା ବିକା ପଇସା? ସେତିକି ଦେଖିବ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ତାକୁ ଆତ୍ମପ୍ରଚାର କରିବା ପାଇଁ। ସରକାରଙ୍କର ଗୋଟେ ଆଇନ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ଥିଲା ବର୍ତ୍ତମାନ ମୁଁ ତ ଆଉ ପର୍ଯ୍ୟବେକ୍ଷକ ନାହିଁ କି ଦଳର ସଭ୍ୟ ବି ନାହିଁ। କ'ଣ କହିବେ ଜିଲ୍ଲାରେ ଯେଉଁଭଳିଆ ଯେଉଁ ବିଧାୟକ? ମୁଁ ଦେଖୁଛି ଖାଲି ଅନୁଗୁଳ ଜିଲ୍ଲାରେ ନାହିଁ, ସାରା ଜିଲ୍ଲାରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନର ବିଷ ବଳୟରେ ଲୋକ ଅନ୍ତସନ୍ତ ହେଉଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ପରିବର୍ତ୍ତନର ଆବଶ୍ୟକତା ଅଛି। ଲୋକେ ଯାହା ପ୍ରତ୍ୟାଶା କରୁଛନ୍ତି, ସେଇ ପରିବର୍ତ୍ତନ କେମିତି ଆସିବ, ଜନସାଧାରଣ ସଜାଗ ହୋଇ ସେଇ ବିଷୟରେ କାର୍ଯ୍ୟ କଲେ ଠିକଣା ହେବ। ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ବିଭିନ୍ନ ଜାଗାରେ ସଭା କରିକି, ମୁଁ ପୁରା କହିଲି, ଆମର ସଂସଦୀୟ ଗଣତନ୍ତ୍ର, ଯିଏ ପ୍ରଧାନମନ୍ତ୍ରୀ ହେବେ ସେ ରାଷ୍ଟ୍ରୀୟ ଭାବନା ନେଇ କାମ କରିବେ ସବୁ ରାଜ୍ୟର ସମବିକାଶ ପାଇଁ। ଯଦି କୌଣସିଟି କେନ୍ଦ୍ରୀୟ ସହାୟତାର କିଛି ପ୍ରକଳ୍ପ ହୁଏ, ଆଉ ରାଜ୍ୟ ସରକାର ସେ ପ୍ରକଳ୍ପ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ଆସି ଶୁଭ ଦେବା ପାଇଁ। କିନ୍ତୁ ଏଠି ଓଲଟା ହେଉଛି। ପ୍ରଧାନମନ୍ତ୍ରୀ ଟଙ୍କା ଦେଉଛନ୍ତି କେନ୍ଦ୍ର ଯୋଜନାରୁ, ନିଜେ ଆସି ଶୁଭ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି। ମୁଖ୍ୟମନ୍ତ୍ରୀ ତାକୁ ମୁକାବିଲା କରିବା ପାଇଁ ସେ ମହିଳା ସମାବେଶ କରି ଦେଖେଇବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ ବହୁତ ଲୋକ ଅଛନ୍ତି। ଯଦି ସେ 15,000 ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଉଛନ୍ତି ସାହାଯ୍ୟ, ସେ ଟଙ୍କାଟା ତାଙ୍କ ନିଜ ଦରମାରୁ ଦେଉଛନ୍ତି କି ନିଜ ଘରୁ ଦେଉଛନ୍ତି? ଆଉ ନରେନ୍ଦ୍ର ମୋଦି ଯେଉଁ 1100 କେତେ କୋଟି ଟଙ୍କା ସେଠି ଖର୍ଚ୍ଚ କରିବେ, ଗୋଟେ ପ୍ରକଳ୍ପ କରିବେ, ସେଇଟା ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ଯେଉଁ ଚା ଦୋକାନ କରିଥିଲେ, ସେ ଯେଉଁ ଲାଭ ଟଙ୍କା ଥିଲା ସେୟାକୁ ଆଣି ଦେଉଛନ୍ତି। ହଁ, ବିଜୁ ବିଚାର ମଞ୍ଚ ଏକ ରାଜନୈତିକ ସଂଗଠନ ନୁହେଁ। ଯେମିତି ଲୋହିଆ ବିଚାର ମଞ୍ଚ, ଗାନ୍ଧୀ ବିଚାର ମଞ୍ଚ, ସେମିତି ବିଜୁ ବିଚାର ମଞ୍ଚ। ସ୍ୱର୍ଗତ ବିଜୁ ପଟ୍ଟନାୟକ କ'ଣ ଚାହୁଁଥିଲେ, ତାଙ୍କ ବିଚାର କ'ଣ ଥିଲା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ କିଭଳି ସଂଗ୍ରାମ କରୁଥିଲେ, ସେଇ କଥା ସବୁ ବାରମ୍ବାର ଆଲୋଚନା ହେଲେ ଇଏ ପିଢ଼ିର ଯୁବକ ଯୁବତୀମାନେ ଅନ୍ତତଃ ଟିକେ ଅନୁପ୍ରାଣିତ ହେବେ। ନହେଲେ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ସବୁ ଗାଁରେ ମଦ ଦୋକାନ, ଏବଂ ପୁଣି କଲେକ୍ଟରମାନଙ୍କୁ ଦିଆହେଲାଣି, ସେ ମଦ ଦୋକାନ ଲାଇସେନ୍ସ ଦେବେ। ସେ ଆଇନ ହଉ ହଉ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ଗୋଟେ ଲାଇସେନ୍ସ ନେଲା। ସେ ବାପୁଜୀ ନଗରରେ 40 ନମ୍ବର ପ୍ଲଟ୍ରେ କରିବା ପାଇଁ ଲାଇସେନ୍ସ ନେଲେ। ସେଠି ନ କରିକି ସୂର୍ଯ୍ୟ ପାତ୍ର ସଡ଼ୁ ଘରେ ମଦ ଦୋକାନ ହେଉଛି। ଆଜି ଗୋଟିଏ ଗାଁ ନାହିଁ ଓଡ଼ିଶାରେ ଯେଉଁଠି ମଦ୍ୟପ ନାହାନ୍ତି, ଯେଉଁଠି ମଦ ମିଳୁନାହିଁ। ନବୀନ ପଟ୍ଟନାୟକ ଆସିଲା ବେଳେ ଅବକାରୀ ରାଜସ୍ୱ ଥିଲା 100 କୋଟି 35 ଲକ୍ଷ, ବର୍ତ୍ତମାନ ଏ ବର୍ଷ ହେଇଛି 3300 କୋଟି। ମଦ ସମ୍ପ୍ରସାରଣ ଚାଲିଛି, ମଦ ପିଇକି ଲୋକ ମାତାଲ ହେଉଛନ୍ତି ଏବଂ ଇଏ ପିଢ଼ିର ଯୁବକମାନେ ଅବାଟକୁ ଯାଉଛନ୍ତି। ତାଙ୍କ ପାଇଁ ନିଯୁକ୍ତି ନାହିଁ, ତାଙ୍କର ବେକାରୀ ଅବସ୍ଥା, ସେ ହାହାକାର କରୁଛନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜୁ ବାହିନୀ ଗଠନ। మీకు ఈ వీడియో నచ్చినట్టయితే లైక్ చేయండి, షేర్ చేయండి, సబ్స్క్రైబ్ చేయండి. రెగ్యులర్ నోటిఫికేషన్స్ కోసం బెల్ బటన్ని ప్రెస్ చేయండి.